तो गाइस बहुत दिनों बाद फिर से आ चुके हैं एक न्यू ब्लॉग वीडियो लेके, जिसमें आप देख सकते हो हम लोग अभी फॉरेस्ट घूमने जा रहे हैं, मतलब जंगल को घूमने जा रहे हैं। उधर आप देख पाओगे क्या क्या जंगल में रहता है, कौन से मतलब पेड़ रहता है, कौन से फ्रूट्स मिलता है जंगल में। वो सारी चीज़ आपको दिखाने वाला हूँ। आप वीडियो को एंड तक देखो, अगर अच्छा लगता है तो लाइक शेयर सब्सक्राइब जरूर करना। तो चलिए स्टार्ट करते हैं वीडियो को। जैसे कि आपको सब पता है, अभी तो रेनी सीजन चल रहा है। अभी बरसात का मौसम में देख सकते हैं आप लोग कितना अच्छा व्यू आ रहा है। जंगल और ये जो खेत वगैरह देख रहे हैं आप लोग, और ये देख सकते हैं सामने ही सांप रहने का घर है। इसको आप कभी ना कभी फिल्म वगैरह में देखे होंगे जिसमें सांप रहते हैं, वो भी ये देख सकते हैं आप। जो लैंग्वेज में बात करें वो ओडिया लैंग्वेज है। किसी को समझ नहीं आया तो बस आप लोग वीडियो को एंजॉय करो। हेलो गाइस, आमे आसी छतु कुड़िया पई वर्षा पागरे देखंतु एतिकी छतु कुड़ी आमे। ये होची बाली छतु, बहुत सुंदर लगे। हे एतिकी छतु मो पाइची, एतिकी छतु मिलिला। आसंतु आगो आसंतु देखिबा कोई कोई छतु मिलुची। ଏବେ ଆମେ ଆସିଛୁ ଜଙ୍ଗଲକୁ। ଜଙ୍ଗଲରେ ବର୍ଷା ପାଗରେ ବୁଲୁଛୁ ଏବେ। ବହୁତ ଦିନ ପରେ ଆମେ ଜଙ୍ଗଲକୁ ଆସିଛୁ ଛତୁ ଖୋଜିବା ପାଇଁ। ମୁଁ ଆପଣ ମାନଙ୍କୁ କହିଦଉଛି, ଏଇ ଜଙ୍ଗଲରେ ହାତୀ, ଭାଲୁ, ବିଭିନ୍ନ ପ୍ରକାରର ଏମିତି ହିଂସ୍ର ଜନ୍ତୁ ମାନେ ବି ଅଛନ୍ତି। ତା ସହିତ ଆମେ ଆସିଛୁ। ଆଦିମ ମଣିଷ ଭଳିଆ ଆସିଛୁ ଆମେ ସବୁ ଛତୁ ତୋଳିବା ପାଇଁ, ଛତୁ ଖୋଜିବା ପାଇଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଭିडियो କରିବା। छतु मिलू न मिलू, कोई भी माइंड मत करना, क्योंकि मुझे ब्लॉगिंग वीडियो इतना अच्छा नहीं बनाना आता, ना कि ब्लॉगिंग में एंकरिंग करना आता। कुछ भी नहीं आता, बस वीडियो बनाता हूँ और डाल देता हूँ। तो आप लोग बस वीडियो को एंजॉय करो और लाइक सब्सक्राइब जरूर करना। सब छतु सरे देइछन, आ छतु माने नाहांती दुनिया रे। एइटा होची भोरुडू गछ। କିନ୍ତୁ ପୁଣି ନାହିଁ। हेले कोଳି ହେଇନି, कोଳି ହେଇଥିଲେ आपण मानू देखैतानी ମୁଁ। ଟିକେ ଟିକେ କୋଉଠି ହେଲାଣି କୋଉଠି କାଟି ନେଇଯାଉଛି। ଏଇଟା ଗୋଟେ ସେମିତି ଫଳ ଗଛ, ଚାରକୁଳି ଗଛ। ଏ ମହୁଲ ଗଛରେ ଓହୋ, ମହୁଲ ଗଛ, ଯୋଉଥିରେ ମହୁଲି ନିଶା ହୁଏ, ମହୁଲି ମଦ ତିଆରି ହୁଏ, ସେଇ ଗଛ ଏଇଟା। ଦେଖନ୍ତୁ, ଆଉ ସବୁ ପାଖରେ ଶାଳ ଗଛ ଅଛି, କିଛି ପିଆଶାଳ ଗଛ ଅଛି। ଛତୁ ମିଳିବା ବହୁତ କଷ୍ଟକର ବିଷୟ। ମୋବାଇଲ ଟିକୁ ମୁଁ ବହୁତ ରିକ୍ସ ରେ ଭିଡିଓ କରୁଛି। ବର୍ଷାରେ ଡ୍ୟାମେଜ ହବାର ବି ଚାନ୍ସ ଅଛି, ହେଲେ ବି ମୁଁ ତାକୁ ଖାତିର ନକରି ମୁଁ ଭିଡିଓ କରୁଛି ଆପଣ ମାନଙ୍କ ପାଇଁ। ଛତା ତ ଆଣିଥିଲେ ଭଲ ହେଇଥାନ୍ତା। କିଏ ହେଲା କହିଲ? ଏଇଟା ଦେଖିପାରୁଥିବେ ଗୋଟେ ଉଇ ହୁଙ୍କା, ଯୋଉଠି ଫିଲ୍ମ ବଗେରା ସୁଟିଂ ହୁଏ। ଯାନା ସେପଟକୁ ପଳା, ପଳା। ଏ ଜରିଟା ଆମେ ବର୍ଷାରୁ ବଞ୍ଚିବା ପାଇଁ ଦେଇ ଦେଇଛେ। ଆଉ ଗୋଟେ ହତିଆର ଅଛି, ଯିଏ ଆସିବ ତାକୁ ଆଟାକ୍ ହବ। ନାଇଁ, ଆତ୍ମ ସୁରକ୍ଷା ପାଇଁ ଆମେ ପଦକ୍ଷେପ ନବା ସେମିତି। ଛତୁ ତ ଦୂରର କଥା, ଏଠି ତ ଆମେ ଜଣଙ୍କ ପାଖରେ ଶୁଣିତେ ପାଇଲେ ଯେ ଏଇ ବଣରେ ବହୁତ ଛତୁ ଫୁଟୁଛି। ଆଉ ଛତୁରେ ଆପଣ ଜାଣିଥିବେ ବହୁତ ଭିଟାମିନ୍ ଥାଏ, ତ ସେଇ ଆଶାରେ ଆମେ ଆସିଛୁ ଛତୁ କହିବା ପାଇଁ। ହେଲେ ଛତୁ ତ ଗୋଟାଏ ମିଳୁନାହିଁ। ବର୍ଷା ଆଉ ଏମତି ଆଟମସଫିୟରରେ ବହୁତ ମଜା ଲାଗୁଛି ବୁଲିବା ପାଇଁ। ଏ ହେ, ଗୋଟିଏ ଦେଖିବେ ଗୋଟିଏ ବେଙ୍ଗ ମରିଯାଇଛି। ଦେଖନ୍ତୁ ଏଇଟା ପକା ହେଇଛି, ଇଏ ଗୋଟେ ବଡ ସେଞ୍ଚୁରୀ ଅଛି। ଦେଖନ୍ତୁ ଇଏ ଗୋଟେ
पइला छतु साइड ना ये की छतु मु जानि नहीं किंता पाखरे तो गेंती रोनु बैक भाई 25 देखा और छतुटी बहुत दिन हेलानी हां एमती फुटी की पड़ी तभी रही नहीं बोली ना पाई ना तो छतु भी देने से खराब ही छतु की आपको हबानी हमें एटा को छतु मयूर ढालिया छतु बोधे से छतु जना पड़ी तो ये छतुटा हमें फिंगे देबा एते कष्ट भी जदी गोटे छतु पाई थिले से छतु भी नष्ट हो गला से छतुटा भी देखिला तो खराब ही देखि पारते बनटा बहुत बड़ आपण मानकर आंखी भी पाइबन एत बड़ आम आसिकी तथापि मझिरे पहुँचलुनी देखुन चारिआडे बण ही बण देखो आम गोटे बहुत बढ़िया जिनस पाई क्षीर कोली टिके रहिबा एटा आमे खाती एबे याको खाइके आमे देखेबा এটা হচ্ছে কেবল বনরে ହିଁ ফুটে ବଣରେ ହିଁ ମିଳେ ସେଟା କ୍ଷୀରକୋଳି এটা ବହୁତ ଭିଟାମିନ୍ ଛୋଟ ଛୋଟ ହେଇଟା ଗୋଟେ କଞ୍ଚା ହେଇଛି ହଁ। ଏଟା ଆଉ ଦେଖିବା ପାଇଁ ମିଳୁନି ଆଗରୁ ଗୁଡା ବହୁତ ମିଳୁଥିଲା ଆକୁ ଛିଡେଇଦବ ମାନେ ଏମିତି କ୍ଷୀର ବାହାରିବ ଆଉ ନା ସେଥିପାଇଁ କ୍ଷୀରକୋଳି ଆକୁ ତ ଧୋଇ ହବନି ଏଇ ପତ୍ର ମାଧ୍ୟମରେ ଟିକେ ଧୋଇଦେବା ବର୍ଷାର ଫ୍ରେଶ ଜଳରେ ବାସ୍ ପତ୍ରରେ ଯୋଉ ପାଣି ଥିଲା ବର୍ଷା ଜଳ ସେ ତାକୁ କ୍ଷୀରଟା ଧୋଇଦେବେ ଖାଇଲେ କିଛି ପ୍ରୋବ୍ଲେମ ନାହିଁ କିନ୍ତୁ ପାଟିକୁ ଟିକେ ଅଠା ଲାଗିବ ସେ ପାଇଁ ତାକୁ ଧୋଇକି ଖାଇବାଟା ଭଲ ବହୁତ ଟେଷ୍ଟି ଆହୁରି ଦେଖନ୍ତୁ ବହୁତ ବହୁତ କୋଳି ହେଇଛି ଦେଖନ୍ତୁ ଏଠି ବି ହେଇଛି ଏଠି ଦେଖିବାକୁ ପାଉଥିବେ ଦିଟା କୋଳି ପାଇଯାଇଛି ମୁଁ ମତେ ଗୋଟେ ଖୁଆଇଦେବେ କେମିତି ଟେଷ୍ଟ ମୁଁ ବି ଟିକେ ଦେଖିବି ବଢିଆ ହେଇଛି ବହୁତ ମିଠା ଲାଗୁଛି ଆଉ ଟିକେ ଟିକେ ଖଟା ବି ଲାଗୁଛି ମିଠା ଖଟା ଟେଷ୍ଟ ରୁହେ ଏହାର ବଣକୁ ଆସିଲେ ବହୁତ ପ୍ରକାରର ଫଳ ବହୁତ ପ୍ରକାର ଖାଦ୍ୟ ଦ୍ରବ୍ୟ ମିଳେ ଏଠି ଦେଖନ୍ତୁ ହେଇଛି କିନ୍ତୁ କଞ୍ଚା ଅଛି ये बहुत प्रकार ହେଇଛି ଗୋଟେ ପାଚି ହେଇଛି ये ଦେଖିବେ ହେଇ ଏମିତି ଆମେ ସାନ ଯେତେବେଳେ ଆମେ ସାନ ଥିଲୁ ସେତେବେଳେ ଆମେ ଏମିତି କେବଳ ଏଇ କ୍ଷୀରକୋଳି ପାଇଁ ହିଁ ଆସୁଥିଲୁ ତୋଳିବା ପାଇଁ ଆମେ ଏମିତି ତୋଳିକି ବହୁତ ସାରା କରିଦଉ ନା ଗୋଟେ ଜରିର ଆମେ ପୁରା ତ ଫୁଲ କରିକି ନେଇଯାଉ ତାକୁ ପାଟିରେ ଆମେ ଚୁବେଇ ପୁରା ପାଟି କଲର ହେଇଯାଏ ଆମର ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଧୋଇ ଦେଇଛି ପୁରା ଆମେ ଧୋଇ ଦେଲା ପୁରା କ୍ଷୀର ହେଇଯାଉଛି ପୁରା ଗଟା ଏଟା ଆପଣ ମାନେ ଖାଇଲେ ଆପଣଙ୍କ ଶରୀରରେ ବହୁତ ପ୍ରକାର ଭିଟାମିନ୍ସ ର ଅଭାବ ଥାଏ ସେ ସବୁ ପୁରା କରିବା ଯୋଉଠି କି ମାନେ ଆପଣଙ୍କ ଖାଦ୍ୟ ନର୍ମାଲ ପାଉନଥିବେ ଏସବୁ ଫଳରେ ଆପଣ ପାଇପାରିବେ ଏଇ ସବୁ କେବେ ବି ଆପଣ ପାଇବେନି ବାହାରୁ ପାଇବେନି ଏଟା ବହୁତ ଔଷଧୀୟ ଗୁଣ ବଣରୁ ହିଁ ଏଗୁଡା ପାଇପାରିବେ ଆପଣ ମାନଙ୍କର ଯୋଉ ଔଷଧ ମେଡିସିନ ତିଆରି ହୁଏ ଜଡିବୁଟିରେ ମାନେ ଆୟୁର୍ବେଦିକ ସେଇ ସବୁ ଏଗୁଡାକୁ ମିକ୍ସଚର ନେଇକି କରିକି ଏଗୁଡାକୁ ଔଷଧ ରୂପେ ବ୍ୟବହାର କରାଯାଏ ବହୁତ ବର୍ଷ ପରେ ଏଗୁଡା ପାଉଛୁ ବହୁତ ବର୍ଷ ପରେ କୋଳି ଖାଇଲିଣି